ଅନିଲ କୁମାର ସାହୁ, ଆଇନଜୀବୀ, ପୁରୀ। କ'ଣ କହିବେ? ଆଗରୁ ଚାରିଦ୍ୱାର ବନ୍ଦ ରହିଥିଲା, ନିଶ୍ଚିତ ଭାବରେ କେଉଁ ନା କେଉଁଠି ଆପଣ ଜଣେ ପୁରୀ ବାସିନ୍ଦା ହିସାବରେ ଅନେକ ଗୁଡ଼ିଏ ସମସ୍ୟାର ସମ୍ମୁଖୀନ କରୁଥିଲେ। ଏବେ ଆପଣମାନେ ଚାରିଦ୍ୱାର ଦେଇ ପ୍ରବେଶ କରୁଛନ୍ତି, ପ୍ରସ୍ଥାନ ବି କରୁଛନ୍ତି। ଦେଖନ୍ତୁ, ଚାରିଦ୍ୱାର ଖୋଲିବା ପାଇଁ ଆମେ ଯୁବ ଅଧିବକ୍ତା ମଞ୍ଚ ତରଫରୁ ବାରମ୍ବାର ଜିଲ୍ଲା ପ୍ରଶାସନରୁ ଆରମ୍ଭ କରି ରାଜ୍ୟସ୍ତରୀୟ ନେତୃବୃନ୍ଦଙ୍କୁ ଆମେ ଦାବିପତ୍ର ଦେଇଥିଲୁ। କିନ୍ତୁ ଦାବିପତ୍ର ସେମାନେ ରଖୁଥିଲେ, କିନ୍ତୁ କୌଣସି ଫଳପ୍ରଦ ନାହିଁ। କିନ୍ତୁ ଭାରତୀୟ ଜନତା ପାର୍ଟି ସରକାରକୁ ଆସିବା ଗୋଟେ ଦିନ ପରେ ସେ ସାଙ୍ଗେ ସାଙ୍ଗେ ତୁରନ୍ତ ଚାରିଦ୍ୱାର ଖୋଲିଥିଲା। ପରୀକ୍ଷାମୂଳକ ଭାବେ ସମସ୍ତ ମନ୍ତ୍ରୀମାନେ ପ୍ରବେଶ କରିଥିଲେ। ଆମେ ଏହାକୁ ସ୍ୱାଗତ କରୁଛୁ। ବର୍ତ୍ତମାନ ସୁଦ୍ଧା ଚାରିଦ୍ୱାରରେ ଦେଇ ଭକ୍ତମାନେ ପ୍ରବେଶ ଓ ପ୍ରସ୍ଥାନ କରୁଛନ୍ତି, ଯାହା 4.5 କୋଟି ଓଡ଼ିଆଙ୍କ ଆରମ୍ଭ କରି କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କର ଗୋଟେ ଭକ୍ତର ଭାବନା ଆଜି ପୂର୍ଣ୍ଣ ହୋଇଛି। ତେଣୁ ଆମେ ଏଥିପାଇଁ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆମର ଯେଉଁ ରାଜ୍ୟ ମୁଖ୍ୟମନ୍ତ୍ରୀ ରହିଲେ ମୋହନ ମାଝୀ ଏବଂ ସ୍ୱତନ୍ତ୍ର ମନ୍ତ୍ରୀମଣ୍ଡଳ, ଆମେ ଧନ୍ୟବାଦ ଦେଉଛୁ। ଆଗାମୀ ଦିନରେ ମନ୍ଦିରରେ ଭକ୍ତମାନେ କେମିତି ଶୃଙ୍ଖଳିତ ଦର୍ଶନ କରୁଛନ୍ତି ଏବଂ ପ୍ରସାଦ କେମିତି ମାଗଣାରେ ପାଇବେ, ଯେଉଁଟା କହିଛନ୍ତି ମୋହନ ମାଝୀ, ସେଇଟା ପୂର୍ଣ୍ଣ ହୋଇଯାଉ ଏବଂ ରତ୍ନମଣ୍ଡଳୀ ଯେଉଁ ଗଣତି ମଣତି ଖୁବ୍ ଶୀଘ୍ର କରାଯାଉ, ଯାହାଫଳରେ ଅନେକ ଦିନର ଯେଉଁ ଭକ୍ତ ଭାବନା ମଧ୍ୟରେ ଯେଉଁ ପାଚେରୀ ସୃଷ୍ଟି ହେଇଥିଲା ଚାରିଦ୍ୱାର, ତା ଆଜି ବର୍ତ୍ତମାନ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଆଉ ଭକ୍ତମାନେ ବହୁତ ସୁନ୍ଦରରେ ବର୍ତ୍ତମାନ ଆପଣ ଦେଖୁଥିବେ, ବହୁତ କୋଟି କୋଟି ଭକ୍ତମାନେ ଗୋଟେ ମାନେ ଶୁଭ ଭାବରେ ବର୍ତ୍ତମାନ ଦର୍ଶନ କରିପାରୁଛନ୍ତି, ଯାହା ଗୋଟେ ଅନେକ ଦିନର ଫଳପ୍ରଦ ହୋଇଛି ବୋଲି ଆଶା ପୂର୍ଣ୍ଣ ହୋଇଛି ବୋଲି ମୁଁ ଗୋଟେ ଭକ୍ତ ଭାବରେ କହିବି। ତେଣୁ ଏଥିପାଇଁ ଆମେ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଉଛୁ। ଆଗାମୀ ଦିନରେ ଜଗନ୍ନାଥ ଫୋକସ୍ କରିବା ସହିତ ଭକ୍ତମାନେ କେମିତି ଆହୁରି କେମିତି ଯୁଗାନ୍ତକାରୀ ପଦକ୍ଷେପ ନେବେ ରାଜ୍ୟ ସରକାର, ସେଥିପାଇଁ ଦୃଷ୍ଟି ଦେବାକୁ ମୁଁ ଅନୁରୋଧ କରୁଛି।